लघुचाप प्रभाव में राज्य में जारी रही तुहा कु तुहा वर्षा अधिकांश जिले में मेघुआ पाग सहित हाल्का वर्षा लागि रही सक्रिय लघुचाप क्षेत्र प्रभाव में राज्य में आहुरी 24 घंटा वर्षा रहीपे या सहित पश्चिम तथा आभ्यंतरीण ओडिशार किछि जिले में प्रबल रु अति प्रबल वर्षा आशंका रही गत 24 घंटे राज्य में 31.7 मिलीमिटर वर्षा रेकर्ड जहां स्वाभाविक वर्षा ठार 8.6 मिलीमिटर तुलन में 269 प्रतिशत अधिक अनुगुल जिले में सर्वाधिक 101.1 मिलीमिटर वर्षा रेकर्ड जहां स्वाभाविक वर्षा 7.3 मिलीमिटर तुलन में 1285 प्रतिशत अधिक रही आज उत्तर ओडिशा और पार्श्वर्ती अंचल में सक्रिय रही लघुचाप या सहित जड़ित घूर्णिबल वायुमंडल 7.6 किलोमीटर उच्चता पर्यंत व्यापी ए आगामी दुई दिन मध्य झारखंड और उत्तर छत्तीसगढ़ मध्य उत्तर आंध्रप्रदेश मुहां हेब आज आभ्यंतरीण और पश्चिम ओडिशा प्रबल वर्षा नहीं ऑरेंज अलर्ट जारी होई लघुचाप जनित वर्षार प्रभाव में तलुआ अंचल में पा जमीवा सहित सहरांचल वर्षा समय ट्राफिक जनित समस्या देखादेपे माटी और चाड़घर कांथ पड़ा आशंका रही तलिया जमी मानक चाष जमिगुड़िक पा जमीवा आशंका थी जल निष्कासन आवश्यक पदक्षेप ग्रहण कह फोर आवर्स का जो फोरकास्ट है इसमें मोस्ट ऑफ द प्लेसेस में हल्का से मध्यम बारिश रहेगा हैवी टू वेरी हैवी रेनफॉल झारसीगुड़ा बरगढ़ सुंदरगढ़ संबलपुर में ज्यादा चांसेस है नवापारा बलांगीर बोध अंगुल सोनपुर देवगढ़ केवंझर में भी हैवी टू वेरी हैवी रेनफॉल एक दो जगह करके होने का चांसेस है हैवी रेनफॉल का चांसेस और भी डिस्ट्रिक्ट में है नवरंगपुर कालाहंडी कंधमाल ढेंकनाल कटक जाजपुर भद्रक बालासोर मयूरभंज डिस्ट्रिक्ट में बाकी डिस्ट्रिक्ट्स में हल्का से मध्यम बारिश ही रहेगा फिर कल 27 में स्लाइट बारिश डिक्रीज करेगा अभी ग्रेजुअली बारिश कम होने का ही चांसेस है मौसुमी आगमन सहित राज्य में जारी रही वर्षा एवं आम पूरा देखुचे सारा राज्य में वर्तमान विस्तृत भाव में वर्षा विभिन्न जगार पा जमीवा आरंभ है लोके वर्षा को अपेक्षा करते सत कि वर्षार परिमाण एत बढ़ीगला लोके चिंतार पड़गले तेज पापाग विभाग पक्ष अपडेट कौन दि जाऊत स्थित लग रहीपे परवर्त पाग कौन हे अधिक आलोचना निरूपमा बेहरा रोचान मो सहयोगी से भाई कामराज द्विवेदी आम सहित न्यूज रूम जोड़ निरूपमा प्रथम कह दिंतु पापाग विभाग पक्ष आज अपडेट कौन दि जाती आम जहां देखुचे केते समय एमती स्थित लग रहीपे देखो विभू जदि आम कह जो भाव में मौसुमी आरंभ ही रेकर्ड वर्षा हो अनुगुल सर्वाधिक आम कहीपर 1285 प्रतिशत अधिक वर्षा रेकर्ड सेपटे आहुरी 24 घंटा वर्षा लग रहा पश्चिम आभ्यंतरीण ओडिशा रे आहुरी 24 घंटा वर्षा हवानी ऑरेंज अलर्ट जारी करणिपाग विज्ञान केन्द्र अर्थात वर्तमान सक्रिय रही लघुचाप क्षेत्र तार प्रभाव में गोटे घूर्णिबलय वायुमंडल रहा मौसुमी सक्रिय रही तार प्रभाव आम कहीपर 29 तारीख पर्यंत राज्य में वर्षा लग अर्थात लघुचाप जनित वर्षा आहुरी 24 घंटा लग रहा लघुचापर प्रभाव में 24 घंटा पर्यंत पश्चिम और आभ्यंतरण ओडिशा रे प्रबल वर्षा हवानी पश्चिम ओडिशा और आभ्यंतरण 10 जिले में प्रबल रु अति प्रबल वर्षा अर्थात 7 सेंटीमीटर रु 20 सेंटीमीटर पर्यंत वर्षा हवानी ऑरेंज अलर्ट जारी करिछि पानीपाग विज्ञान केन्द्र सेपटे अन्य जिला गुड़ी को आम जदि कहीपर उत्तर और दक्षिण ओडिशार विभिन्न जिला गुड़िकर्षा र 7-11 सेंटीमीटर पर्यंत वर्षा हवानी येलो अलर्ट जारी करदियों उपकूल ओडिशा रे आसंता काली वर्षार परिमाण सामान्य कम रहीपाई कौन अलर्ट जारी करना किंतु पाग कोहला रहिबो एणु यही भाव में वर्षा 29 तारीख पर्यंत लगि रहा नहीं पानीपाग विज्ञान केन्द्र पक्षर अलर्ट जारी करण जो लघुचाप क्षेत्र और घूर्णिबलय रही तार प्रभाव में मौसुमी सक्रिय रही कहार प्रभाव में आम कहीपर 29 तारीख पर्यंत वर्षा विभिन्न स्थान में तुहा कु तुहा लग रही कहुरी स्थित लग रहीपे पाग लग रहीपे और सारा राज्य में एभली वर्षा होपे मुझे पुणी फेरुँ परवर्त समय आपको कामराज अच्छा आम सहित कामराज या स्वाभाविक प्रक्रिया कहु कि कारण मौसुमी आगमन सहित तो वर्षा निश्चय होता है किंतु आम चलित थर वर्षार परिमाण देखुचे विभिन्न जगार रेकर्ड वर्षा होए कौन व्यतिक्रम ना स्वाभाविक ही कहु देखो दुबु एक खुशी कथा जे मौसुमी विलंबर आसला
किंतु बहुत भल वर्षा निके आसला एवं ओडिसार जो मौसुमी वर्षा हुए आम जानते से सब वर्षा लघुचाप उपर ही निर्भर करे। लघुचाप जिते बंगोपसगर जिते सिस्टम क्रिएट हुए जिते लघुचाप सृष्टि हुए वर्षा सेते परिमाण ओडिसार हुए। बर्तमान जो लघुचाप सृष्टि होती देखो मनसून जो सर्ज अच्छा मनसून जो प्रभाव अच्छी बहुत भल अच्छी पाग संपूर्ण अनुकूल अच्छी और लघुचाप होती तेरे सबपाई सारा राज्य में बहुत भल वर्षा होती एथरक विलंबर होती भल वर्षा होती अवश्य चौबीस घंटे आम देखुं विभिन्न स्थान में स्वाभाविक बहुत अधिक वर्षा होती कि मस को धरिया अर्थात जून मसरे जो वर्षा हुए बर्तमान सुधा जो 80% कम थी मनसून आसवा आगु ये जो वर्षा होती जो निटिया को किसी परिमाण में भर्ना कर आईएमडी किसी ट्वीट आपको देखा चाहिए जो तथ्य देखा चाहिए बर्तमान आप देखिए भुवनेश्वर जो वर्षा होती आप देखते आईएमडी एक ट्वीट जो कहते भुवनेश्वर और कटक ये जो ट्विन सिटी अच्छी ट्विन सिटी आम आगामी तीन घंटा मध्य टी इंटेन्स रेनफल देखा जाऊँ आगामी घंटार मध्य एक इंटेन्स रेनफल देखा जाऊँ बर्तमान जो वर्षा चली अर्थात पांचटा रू छा भितर आप वर्षा देखुले घंटा कर तथ्य जो भुवनेश्वर और कटक दुई रू तीन सेमिटर एक इंटेन्स रेनफल ट्राफिक जाम अर्थात आम देखते जो प्रबल वर्षा हुए ट्राफिक जाम हुए और जब सारा राज्यर कथा कह तब देखते ये हूँ चित्र बर्तमान जो सैटेलाइट चित्र आप देखिपे सारा राज्य में देखूँ बादल किपर भाव आच्छादित करू अंचल देखिए ये ओडिशा सब अंचल अर्थात ये समस्त अंचल ओडिशा कहतु छत्तीसगढ़ कहतु और बंगोपसगर में देखूँ ये समस्त अंचल को बादल आच्छादित कर रखी ए लघुचाप प्रभाव में आम जानते ये लघुचाप धीरे धीरे आग को बढ़ा ओडिशा दे छत्तीसगढ़ झारखंड और उत्तर मध्यप्रदेश जीव अर्थात ये लघुचाप सारा भारत में वर्षा करेंगे ओडिशा करोची आगामी दिन के देखिए आप झारखंड छत्तीसगढ़ और उत्तर मध्यप्रदेश करी विभिन्न दिन तथ्य मानक आप देखिए ये देखते तथ्य देखते गोटे लो प्रेसर बर्तमान जो लो प्रेसर टी उत्तर आभ्यंतरण ओडिशा और दक्षिण झारखंड और उत्तर छत्तीसगढ़ यही अंचल यह बर्तमान लघुचाप अवस्थित अच्छे और यही जो लघुचाप प्रभाव आप देखुं विशेषकर पश्चिम ओडिशा जेहेतु यह उत्तर आभ्यंतरण ओडिशा और दक्षिण झारखंड अंचल अच्छे तेणु पश्चिम ओडिशा और छत्तीसगढ़ में यह भल वर्षा करोची आउ गोटे कथ आपको कहकर चाहिए ये हूँ आईएमडी जो अलर्ट जारी कर वार्निंग जारी कर आज आप देखिपारे पश्चिम ओडिशा जो देखते सबुटी हेवी टू भेरी हेवी रेनफल एक्सट्रीम हेवी रेनफल अच्छी भेरी टू हेवी रेनफल अच्छी पश्चिम ओडिशा केन्दुझर कहतु आभ्यंतरण ओडिशा हिसाब से अनुगुल बौद्ध बलांगीर कहतु नुआपड़ा संबलपुर झारसुगुड़ा सुंदरगढ़ देवगढ़ ये समस्त अंचल देखते ऑरेंज अलर्ट जारी होता बी प्रिपेयर रहा कहुई से जी आउ टे पूर्व को आसवे देखिए येलो अलर्ट जारी होती मयूरभंज कहतु बालेश्वर भद्रक कटक ढेंकानाल जाजपुर कंधमाल कलाहांडी और नवरंगपुर ये अंचल अपेक्षाकृत पश्चिम ओडिशा अपेक्षा यह सब अंचल मानक आउ टे कम वर्षा होती किंतु अलग दृष्टि देखिए दक्षिण ओडिशा कहतु उपकूल ओडिशा कहतु ये अंचल देखो कौन अलर्ट जारी होना तथापि आप देखिए खोर्धार कौन से अलर्ट जारी है ना तथा आप देखुए भुवनेश्वर आम कि वर्षा देखु अर्थात अलर्ट जारी ना सब अंचल में वर्षा जारी रही भाव में आपड़ जब आसंता कालीर कथा कहे आसंता काली जहाँकि मो सहयोगी निरूपमा कहले आसंता काली सब अंचल मानक वर्षार परिमाण कम रु कम रे पाग कोहला रर्षा रति प्रबल वर्षा नईपे मात्र प्रबल वर्षा हाँ विशेषकर बालेश्वर मयूरभंज केन्दुझर देवगढ़ सुंदरगढ़ झारसुगुड़ा बरगढ़ संबलपुर सोनपुर बलांगीर और नुआपड़ा पश्चिम ओडिशा और उत्तर ओडिशा ये सब अंचल प्रबल वर्षा हो पारे आज तुलना हुए तो काली वर्षा टी कम रहा बिल्कुल कमराज आप जो चित्र देखुं आसंता काली कौन रही पारे स्थित और आजिकार स्थित कौन रही पारे अब स्पष्ट भाव में बुझा पड़ू कि पश्चिम ओडिशा रे प्रबल रु अति प्रबल वर्षा हो पारे से ही आकलन करपटे जदि आज कथ आम देखा भुवनेश्वर व खोर्धा बालेश्वर ए सबूपाई वर्षार परिमाण एत जारी करलर्ट दि जाए कि सत्वे आम देखुचे ट्विन सिटी में जोरदार वर्षा अर्थात वर्षा तो लगि रही वर्षा कमुनी आ संभवतः सका आम देखी आसुचे निरूपमा बर्तमान विपद किसी रोचे कि कारण तीन रू चार दिन पांच दिन धरी जदि एम वर्षा हुए नई ना फुल कौन प्रकार खराब स्थिति सृष्टि हे कि आशंका किसी कर देखो तो जो खराब स्थिति कथा आपण कहते से भाई कौन से भारी वर्षा भीषण वर्षा जहाँ को कहुए फ्लाश फ्लड फ्लड कथा कहुए से भाई स्थिति आम कहीपरिया सहरांचल बर्तमान उपजा नहीं कहु ना हाँ कितु लगातार वर्षा जो हालुका वर्षा झिटी वर्षा कहुए हालुकू मध्यम धरण वर्षा सहरांचल लग रही कहुए कि तार जरिया कौन प्रकार फ्लाश फ्लड अकस्मात बनिया कथा कहुए सहरांचल उपजे ता नहीं कौन प्रकार सूचना सतर्क सूचना पापाग विज्ञान केन्द्र पक्ष जारी
ଯାଇନାହିଁ, ତେଣୁ କୌଣସି ପ୍ରକାର ଭୟଭୀତ ହେବାର ଆଶଙ୍କା ଜାହିର କରାଯାଉନାହିଁ। ତେଣୁ ବିଏମ୍ସି ପାଇଁ ସବୁବେଳେ ଭୁବନେଶ୍ୱରରେ ଆମେ କହିପାରିବା ବା ସହରାଞ୍ଚଳରେ ବିଶେଷ କରି କଟକ ଭୁବନେଶ୍ୱର ପାଇଁ ଜେତନଗରୀ ପାଇଁ ସବୁବେଳେ ବର୍ଷା ଏକ ପ୍ରକାର ଚିନ୍ତା ପାଲଟିଥିବା ବେଳେ ବର୍ତ୍ତମାନ ସେ ପରିସ୍ଥିତିରେ କୌଣସି ପ୍ରକାର ଚିନ୍ତା ପ୍ରକଟ କରିବାର ସ୍ଥିତି ଉପୁଜି ନାହିଁ। ହଁ, କିନ୍ତୁ ଆସନ୍ତା ଜୁଲାଇ 3 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଲଘୁଚାପର ରୂପ ନେଇପାରେ। ସେହି ସମୟରେ ମଧ୍ୟ ଆଶା କରାଯାଉଛି ଜୁଲାଇ 1ମ ସପ୍ତାହରେ ମଧ୍ୟ ଭଲ ବର୍ଷା ପୁଣି ଥରେ ଉପକୂଳ ଓଡ଼ିଶାବାସୀଙ୍କୁ ମିଳିପାରେ। ଏଣୁ ଯେତେବେଳେ ଜୁଲାଇ 3 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ପୁଣି ଥରେ ତାହା ଲଘୁଚାପର ରୂପ ନେଇପାରେ, ଭଲ ବର୍ଷା ପୁଣି ଥରେ ମିଳିପାରେ, ସେହି ସମୟରେ ସହରାଞ୍ଚଳରେ ପୁଣି ଥରେ ଅକସ୍ମାତ୍ ବନ୍ୟା ବା କୃତ୍ରିମ ବନ୍ୟା ସୃଷ୍ଟି ହୋଇପାରେ। ଏଣୁ ବିଏମ୍ସି ପାଇଁ ତାହା ପୁଣି ଥରେ ମୁଣ୍ଡ ବ୍ୟଥାର କାରଣ ମିଳିପାରେ ହୋଇପାରେ। ଏଣୁ ପୁଣି ଥରେ ସାରା ରାଜ୍ୟବାସୀଙ୍କୁ ଜୁଲାଇ 1ମ ସପ୍ତାହରେ ଭଲ ବର୍ଷା ମିଳିପାରେ ବୋଲି ଆଶା କରାଯାଉଛି। ସେଥିପାଇଁ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ପାଣିପାଗ ଗବେଷକମାନେ ଆକଳନ କରୁଛନ୍ତି, ତାହା ତ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟବାସୀଙ୍କୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମିଳିବ ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲଘୁଚାପ ଜନିତ ବର୍ଷା ମିଳିବା ସହ ମୌସୁମୀ ଜନିତ ବର୍ଷା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ମିଳିବ। ତେଣୁ ସହରାଞ୍ଚଳଗୁଡ଼ିକରେ ବିଶେଷ କ୍ଷୟକ୍ଷତି ହେବା ବା ଯେଉଁ ବନ୍ୟା କୃତ୍ରିମ ବନ୍ୟା କଥା କହିବା, ତଳି ଅଞ୍ଚଳରେ ଜଳବନ୍ଦୀ ସୃଷ୍ଟି ହେବା ଭଳି ସମସ୍ୟା ବିଶେଷ ଭାବରେ ଭୋଗିବାକୁ ପଡ଼ିବ ନାହିଁ ବୋଲି ଯାହା ଜଣାଯାଉଛି। କିନ୍ତୁ ପାଗ କୋହଲା ରହିବା ସହ ଏଇ ଯେଉଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମିଳିବ। ବିଲକୁଲ, ଏବଂ ଆପଣ ଯେମିତି କହୁଛନ୍ତି କି ଆଗାମୀ 29 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ଏବଂ ଯେମିତି ଜୁଲାଇ 3ରେ ପୁଣି ଏକ ଲଘୁଚାପ କ୍ଷେତ୍ର ହୁଏତ ଘନୀଭୂତ ହୋଇପାରେ, ଯଦି ସେୟା ହୁଏ ତାହେଲେ ପୁଣି ଥରେ ବର୍ଷାର ବିସ୍ତୃତି ଆହୁରି ବଢ଼ିପାରେ, ଅର୍ଥାତ୍ ଜୁଲାଇ 15 ପର୍ଯ୍ୟନ୍ତ ମଧ୍ୟ ଏଭଳି ସ୍ଥିତି ଲାଗି ରହିଲେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବା କଥା ନୁହେଁ। କାମରାଜ, ମୌସୁମୀର ଆଗମନ ସହିତ ଆମେ ଦେଖିଲେ ପୁରା ବର୍ଷା ଚାରିଆଡ଼େ ହେଉଛି, ବର୍ତ୍ତମାନ ମୌସୁମୀର ଅପଡେଟ୍ କ'ଣ ରହୁଛି ବା ଧୀରେ ଧୀରେ ସକ୍ରିୟ ହୋଇ ମୌସୁମୀ ଆଗକୁ ବଢ଼ୁଛି, ଏହାର ପ୍ରଭାବ କେତେ ଦିନ ଏମିତି ରହିପାରେ? ଦେଖନ୍ତୁ ବିଭୁ, ମୌସୁମୀ ଏଥରକ ବହୁତ ବିଳମ୍ବରେ ଆସିଲା, ବାରମ୍ବାର ଆମେ କହୁଛୁ, କାରଣ ଯେଉଁ ବାତ୍ୟା ବିପର୍ଯ୍ୟୟ ଥିଲା ସେଥିପାଇଁ ମୌସୁମୀ ବିଳମ୍ବରେ ଆସିଲା। କିନ୍ତୁ ଆପଣ ଦେଖିଥିବେ ବାତ୍ୟା ବିପର୍ଯ୍ୟୟ ଯେତେବେଳେ ଦୁର୍ବଳ ହୋଇଗଲା, ତାପରେ ମନସୁନ୍ ଯେଉଁ ସର୍ସ ଥିଲା, ଅର୍ଥାତ୍ ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀବାର ଯେଉଁ ପ୍ରଭାବ ଥାଏ ତାହା ବହୁତ ଭଲ ଥିଲା, ଏବଂ ଓଡ଼ିଶାରେ ଦେଖିବେ 24 ଘଣ୍ଟା ଭିତରେ ସାରା ଓଡ଼ିଶାକୁ ଆଚ୍ଛାଦିତ କରିଥିଲା ମୌସୁମୀ, ଅର୍ଥାତ୍ ଯେଉଁଦିନ ମୌସୁମୀ ଓଡ଼ିଶାକୁ ଛୁଇଁଥିଲା ତା'ର 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ମୌସୁମୀ ପ୍ରଭାବିତ ହୋଇଥିଲା। ଏବଂ ଏହାପରେ ଦେଖିବେ ଧୀରେ ଧୀରେ ମୌସୁମୀ, ଦେଖନ୍ତୁ ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ ଏସବୁ ଅଞ୍ଚଳକୁ ମଧ୍ୟ ଅଗ୍ରସର ହେଉଛି। ଏବଂ ଯଦି ଦେଖିବେ ମୌସୁମୀ ପ୍ରଭାବ, ବର୍ତ୍ତମାନ ମୌସୁମୀ ସାରା ଦେଶରେ ବହୁତ ଆକ୍ଟିଭ୍ ଅଛି, ଅର୍ଥାତ୍ ବହୁତ ସକ୍ରିୟ ରହିଛି, ଏବଂ ଏ ଲଘୁଚାପ ଏହାକୁ ଅଧିକ ସକ୍ରିୟ କରୁଛି। ଏ ଲଘୁଚାପ ଯେତେବେଳେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ଝାଡ଼ଖଣ୍ଡ, ଛତିଶଗଡ଼, ଉତ୍ତର ମଧ୍ୟପ୍ରଦେଶ ଦେଇ ଆଗକୁ ବଢ଼ିବ, ଏ ମୌସୁମୀ ବର୍ଷା ସାରା ଭାରତରେ କରିବ, ଏକ ଖୁସି ଖବର ଯେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇ ସାରା ଭାରତକୁ ବର୍ତ୍ତମାନ ଏହା ବର୍ଷା ଦେଉଛି ଏବଂ ମନସୁନ୍କୁ ସକ୍ରିୟ କରୁଛି। ଏବେ ମନସୁନ୍ ବହୁତ ଭଲ ମାନେ ଅଛି, ସକ୍ରିୟ ଅଛି, ଭଲ ପାଗ ବହୁତ ଅନୁକୂଳ ଅଛି, ଏବଂ ଦେଖୁଛନ୍ତି ଆପଣ ସାରା ଓଡ଼ିଶାରେ ବର୍ଷା ହେଉଛି, ଲଘୁଚାପ ଏବଂ ମନସୁନ୍ ଗୋଟେ ମିଶ୍ରିତ ବର୍ଷା ହେଉଛି। ଏବଂ ଏହାପରେ ଦେଖିବେ ଏ ଲଘୁଚାପ ଯିବା ପରେ ମଧ୍ୟ ମନସୁନ୍ ବର୍ଷା ଓଡ଼ିଶାରେ ଲାଗି ରହିବ, ଏତେଟା ବର୍ଷା ନ ହୋଇପାରେ କିନ୍ତୁ ବର୍ଷା ରହିବ। ଏବଂ ଯାହା ମୁଁ ସହଯୋଗ କହୁଥିଲି ଯେ ଜୁଲାଇ 4 ତାରିଖ ବେଳକୁ ଆଉ ଗୋଟେ ଘୂର୍ଣ୍ଣିବଳ, ଯାହା ବିଶେଷଜ୍ଞ ପାଣିପାଗ ଏନେଇ କୌଣସି ପାଣିପାଗ ବିଭାଗ ଏନେଇ କୌଣସି ସୂଚନା ଦେଇନାହିଁ, କିନ୍ତୁ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଜୁଲାଇ 3-4 ବେଳକୁ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ତାପରେ ଘନୀଭୂତ ହୋଇ ଲଘୁଚାପ ରୂପରେ, ଯଦି ଏଭଳି ହୁଏ ଆମେ ଆଶା କରିବା ଯେ ଜୁଲାଇ 1ମ ଏବଂ 2ୟ ସପ୍ତାହରେ ମଧ୍ୟ କିଛି, ଅର୍ଥାତ୍ ଏହି ବର୍ଷା ଆହୁରି ଲମ୍ବା ସମୟ ମଧ୍ୟ ହୋଇପାରେ। କାମରାଜ, ଆମେ ଦେଖେ ସାଧାରଣତଃ ରାଜ୍ୟର ଚାଷୀମାନେ ଯିଏ ଅଛନ୍ତି ବା ଜଳ ବିହୁନେ ତ କମ୍ ଚାଷ ନଷ୍ଟ ହୁଏ, କିନ୍ତୁ ଜଳ ବହୁଳେ ଆମେ ଦେଖେ କି ଅନେକ ଚାଷବାସ ନଷ୍ଟ ହୁଏ, ସେଭଳି କିଛି ସ୍ଥିତି ସୃଷ୍ଟି ହୋଇପାରେ କି ଯଦି ଲଗାତାର ବର୍ଷା ହୁଏ? ବହୁତ ଭଲ କଥା କହିଲେ ବିଭୁ, ଦେଖନ୍ତୁ ଯେତେବେଳେ ଅଧିକ ବର୍ଷା ହୁଏ ଏ ବର୍ଷାରେ କେବେ ବନ୍ୟା ହେବନି, କାରଣ ବିଭିନ୍ନ ଜଳାଶୟ କୁହନ୍ତୁ, ନଦୀ ପୋଖରୀ କୁହନ୍ତୁ, ସବୁ ଶୁଖିଲା ଥିଲା। ତେଣୁ କିନ୍ତୁ ଯେଉଁ ଚାଷ ଜମି ଥାଏ, ଚାଷ ଜମି ଯେତେବେଳେ ଯେଉଁ ବିହନ ପଡ଼ିଥାଏ, ବର୍ଷା ହୁଏ, ଯଦି ଅଧିକ ବର୍ଷା ହୁଏ ସେ କ'ଣ କରେ, ମାଟିକୁ ବୋହି ନେଇଯାଏ, ଅର୍ଥାତ୍ ପାଣି ସହିତ ସେ ବିହନ ଗୁଡ଼ିକ ମଧ୍ୟ ବୋହିଯାଏ। ତେଣୁ ଚାଷ କାର୍ଯ୍ୟ ନିଶ୍ଚିତ ଏକ ବାଧା, ଜଳ ଯଦି ଅଧିକ ସମୟ ରହିଲା ବା ଜଳ ଯଦି ଅଧିକ ପ୍ରବଳ ଜୋରସେ ବର୍ଷା ହେଉଛି କିଛି ଘଣ୍ଟା ଧରିକି, ତେବେ ଯେଉଁ ପ୍ରଭାବିତ ହୁଏ ଜଳ ଗୁଡ଼ିକ ତାହା ବହୁତ କ୍ଷତି ପହଞ୍ଚାଇଥାଏ, ଏ ଗୋଟିଏ କ୍ଷତି। ଏବଂ ଯେଉଁ ମାଟି କାନ୍ଥ ଥାଏ, ଯଦି ଘଣ୍ଟେ 2 ଘଣ୍ଟା ବା 3 ଘଣ୍ଟା ଯେପରି ଅନୁଗୁଳରେ କାଲି ଆମେ ଦେଖିଲେ ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷା ହେବା ଦ୍ୱାରା କ'ଣ ହୁଏ ନା ଏଇସବୁ ମାଟି କାନ୍ଥ ଗୁଡ଼ିକ ମଧ୍ୟ ଫାଟିଯିବା ବା ଭୁଶୁଡ଼ିଯିବାର ସମ୍ଭାବନା ରହିଛି। ଏବଂ ଆଉ ଗୋଟେ ଜିନିଷ ହେଉଛି, ପାହାଡ଼ିଆ ଅଞ୍ଚଳ ରହିଥାଏ ସେ ଅଞ୍ଚଳରେ ଯଦି ଅତ୍ୟଧିକ ବର୍ଷା ହୁଏ, ଆମେ ଦେଖିଛନ୍ତି ବିଭିନ୍ନ ସମୟରେ ଫ୍ଲାସ୍ ଫ୍ଲଡ୍ ହୁଏ, ହଠାତ୍ ପାଣି ଆସେ, କିଛି ସମୟ ମଧ୍ୟରେ ପାଣି ଛାଡ଼ିଯାଏ, କିନ୍ତୁ ଯେଉଁ ପ୍ରଭାବ ଏତେ ଜୋରସେ ଥାଏ ତାହାଦ୍ୱାରା ବହୁତ କ୍ଷତି ହୁଏ। ଆମେ ଦେଖିଛନ୍ତି କାଲି କେନ୍ଦୁଝରର ଯେଉଁ ତେଲକୋଇ ଅଞ୍ଚଳ ରହିଛି, ତେଲକୋଇ ଅଞ୍ଚଳ କିଭଳି ଭାବରେ ପୋଲ ଉପରେ ଯେଉଁ ଛୋଟ ଛୋଟ ପୋଲ ଗୁଡ଼ିକ ଥାଏ ତା ଉପରେ କିଭଳି ଭାବରେ ପାଣି ଯାଉଛି, କିଛି ପଞ୍ଚାୟତ ମୁଁ ଦେଖୁଥିଲେ 5ଟି ପଞ୍ଚାୟତ ବାୟୁଜଗନ ବିଚ୍ଛିନ୍ନ ହୋଇଯାଇଥିଲା। ସେଭଳି ଆମେ ଦେବଗଡ଼ରେ ମଧ୍ୟ ଦେଖିଥିଲେ କିଭଳି ଭାବରେ ହଠାତ୍ ପାଣି ଆସିଥିଲା ଏବଂ ଗୋଟେ ବହୁ ପୁରୁଣା ପୋଲ ଥିଲା ଯାହାକି ଭାଙ୍ଗି ଯାଇଥିଲା। ସେଭଳି ଆପଣ ଢେଙ୍କାନାଳ ଦେଖୁଥିଲେ ବିଭିନ୍ନ ଅଞ୍ଚଳ ଜଳାଶୟ ଜଳାନବ ହୋଇଯାଇଥିଲା, କଟକରେ ମଧ୍ୟ ଦେଖିଲେ କିଛି ଅଞ୍ଚଳ ଜଳାନବ ହୋଇଥିଲା। ତେଣୁ ଏ କିଛି ସମୟ ପାଇଁ
ନିଶ୍ଚିତ ଆମ ପାଇଁ ଗୋଟେ ଆମକୁ ସତର୍କ ରହିବାକୁ ପଡ଼ିବ, ପ୍ରସ୍ତୁତ ରହିବାକୁ ପଡ଼ିବ କିଛି ସମୟ ପାଇଁ। କାରଣ ଯଦି ଏକ୍ସଟ୍ରିମଲି ହେଭି ରେନ୍ଫଲ୍ ହେଉଛି, ଅତ୍ୟନ୍ତ ପ୍ରବଳ ବର୍ଷା ହେଉଛି, ଅର୍ଥାତ୍ କିଛି ଘଣ୍ଟାରେ ବହୁତ ବର୍ଷା ହୋଇଯାଉଛି, ତେବେ ଏହିସବୁ ଜିନିଷ ପ୍ରତି ଆମକୁ ନଜର ରଖିବାକୁ ପଡ଼ିବ। ବିଶେଷ କରି ଫ୍ଲାସ୍ ଫ୍ଲଡ୍ ଏବଂ ମାଟି କାନ୍ଥ, ମାଟି ଘର, ଏ ଯେଉଁ କାନ୍ଥ ଗୁଡ଼ିକ ପ୍ରତି ଦୁର୍ବଳ କାନ୍ଥ ଗୁଡ଼ିକ ପ୍ରତି ନଜର ରଖିବାକୁ ପଡ଼ିବ। ଏବଂ ଚାଷ ଚାଷ କାର୍ଯ୍ୟ କେମିତି ବାଧାପ୍ରାପ୍ତ ନ ହେବ ଏବଂ ଏହି ବର୍ଷା ଦ୍ୱାରା କେମିତି ଭଲ ହୋଇପାରିବ ତାହା ଉପରେ ଆମକୁ ନଜର ରଖିବାକୁ ପଡ଼ିବ। ବିଲକୁଲ, ନିରୁପମା ଯେମିତି କାମରାଜ କହୁଥିଲେ, ଫ୍ଲାସ୍ ଫ୍ଲଡ୍ ତ ସବୁବେଳେ ଆମର ଚିନ୍ତା ରହିଆସିଛି, ଏବଂ ଖାସ କରିକି କଟକ ଏବଂ ଭୁବନେଶ୍ୱର ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ସେ ବିଏମ୍ସି ହେଉ ବା ସିଏମ୍ସି ହେଉ, ପ୍ରସ୍ତୁତି କ'ଣ ସବୁ ଦେଖୁଛନ୍ତି? କାରଣ ଏବେ ମଧ୍ୟ ତଳି ଅଞ୍ଚଳରେ ପାଣି ଜମିବା ଆରମ୍ଭ ହେଲାଣି। ଦେଖନ୍ତୁ, ଯଦି ବର୍ତ୍ତମାନର କଥା କହିବା, ବର୍ତ୍ତମାନ ଆମେ ଯଦି ଦେଖିବା ଅପରାହ୍ନ ପରଠାରୁ ଯେଉଁଭଳି ଭାବରେ କଟକ ଭୁବନେଶ୍ୱରରେ ବର୍ଷା ଲଗାତାର ଲାଗି ରହିଛି, ଯଦିଓ ଗତ ଦୁଇ ଦିନ ତଳେ ଯେଉଁଭଳି ଭାବରେ ଲଗାତାର ଭାରି ବର୍ଷା ହେଉଥିଲା ତା ତୁଳନାରେ ସାମାନ୍ୟ କମ୍ ରହିଛି ବର୍ଷା, କିନ୍ତୁ ବର୍ତ୍ତମାନ ପାଇଁ ମଧ୍ୟ ଆମେ ଯଦି ଦେଖିବା 2-3 centimeter ପର୍ଯ୍ୟନ୍ତ ବର୍ଷା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏଣୁ ବିଶେଷ କରି ଟ୍ରାଫିକ୍ ସମସ୍ୟା ଯେଉଁଭଳି ଭାବରେ ନ ଉପୁଜେ ସେଥିପାଇଁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ତଳି ଅଞ୍ଚଳରେ ପାଣି ଜମିବା ବା ଜଳବନ୍ଦୀ ଭଳି ସମସ୍ୟା ଉପୁଜିବା ତ ସାଧାରଣ ଭାବରେ ବା ସ୍ୱାଭାବିକ କଥା ଏକ ପ୍ରକାର ଆମେ କହିପାରିବା ଦ୍ୱୈତ ନଗରୀରେ। ତେଣୁ ନିଶ୍ଚିନ୍ତ ପକ୍ଷେ ବିଏମ୍ସି ଏବଂ ସିଏମ୍ସି ପାଇଁ ଯେତେବେଳେ ଏହା ଏକ ମୁଣ୍ଡ ବ୍ୟଥାର କାରଣ ପାଲଟେ, ଗତ ବର୍ଷ ବର୍ଷ ଧରି ଆମେ ଦେଖିଆସିଛେ କିଭଳି ଭାବରେ କଟକ ଭୁବନେଶ୍ୱରରେ ଜଳବନ୍ଦୀ ସମସ୍ୟା ସବୁବେଳେ ମୁଣ୍ଡ ଟେକିଥାଏ। ତେଣୁ ଆମେ ଗତ ଦୁଇ ଦିନ ତଳେ ମଧ୍ୟ ରଥ ରୋଡ଼ରେ ଯେଉଁଭଳି ଭାବରେ ଜଳବନ୍ଦୀ ସମସ୍ୟା ଉପୁଜିଥିଲା ତାହା ମଧ୍ୟ ଦେଖିଥିଲେ, ଇସ୍କନ ମନ୍ଦିର ସାମ୍ନାରେ ମଧ୍ୟ ଜଳବନ୍ଦୀ ସମସ୍ୟା ଉପୁଜିଥିଲା ତାହା ଦେଖିଥିଲେ, ଏବଂ ନୟାପଲ୍ଲୀ ବେହେରା ସାହି କଥା କହିବା କିମ୍ବା ଭୁବନେଶ୍ୱରରେ ପାଖାପାଖି 75 ଜାଗାରେ ସେହିଭଳି ଭାବରେ ଜଳବନ୍ଦୀ ସମସ୍ୟା ଉପୁଜିଥିବା ଆମେ ବାରମ୍ବାର ଦେଖିଆସିଛେ। ସେଥିପାଇଁ ବାରମ୍ବାର ବିଏମ୍ସି ପକ୍ଷରୁ ବୈଠକ ଡକାଯାଇ ସେ ତାହା କିଭଳି ନ ଉପୁଜିବ ସେଥିପାଇଁ ମଧ୍ୟ ସଚେତନ କରାଯାଉଛି କିମ୍ବା କାମ ମଧ୍ୟ କରାଯାଉଛି। କିନ୍ତୁ ଡ୍ରେନେଜ୍ ବିଭାଗ ପକ୍ଷରୁ ଆମେ କହିପାରିବା ବାରମ୍ବାର ସଫେଇ କାମ କରାଯାଉଛି କିମ୍ବା ମୋଟର ପମ୍ପ ମହଜୁଦ ରହିଛି, ଏବଂ କିଭଳି ଭାବରେ ଜଳବନ୍ଦୀ କିଭଳି ସମସ୍ୟା ନ ହୁଏ ସେଥିପାଇଁ ଜଳ ନିଷ୍କାସନ କିଭଳି କରାଯିବ ସେଥିପାଇଁ ମଧ୍ୟ ବାରମ୍ବାର ବିଏମ୍ସି କର୍ତ୍ତୃପକ୍ଷ ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ତେବେ ରଥ ରୋଡ଼ରେ ଆମେ ଯଦି କହିବା, ଯୁଦ୍ଧକାଳୀନ ଭିତରେ କାମ କରାଯାଇଥିବା ବେଳେ ଇସ୍କନ ମନ୍ଦିର ପାଖରେ ମଧ୍ୟ ମୋଟର ପମ୍ପ ବର୍ତ୍ତମାନ ମହଜୁଦ ରଖାଯାଇଛି, କାମ ମଧ୍ୟ ଚାଲିଛି ଯୁଦ୍ଧକାଳୀନ ଭିତରେ। ତେଣୁ ଆମେ କହିପାରିବା ଗୋଟିଏ ପଟେ ବିଏମ୍ସି ବା ପ୍ରଶାସନ ତତ୍ପରତା ପ୍ରକାଶ ପାଇଛି ବର୍ଷାକୁ ଦେଖି, ମୌସୁମୀକୁ ଦେଖି କୌଣସି ପ୍ରକାର ଅଘଟଣ ନ ହୁଏ, କିନ୍ତୁ ବର୍ତ୍ତମାନ ମଧ୍ୟ ଆମେ ବିଭୁ କହିପାରିବା ଯେ ବର୍ତ୍ତମାନ ମଧ୍ୟ ଅନେକ ଜାଗାରେ ଅନେକ କାମ କରିବା ବାକି ରହିଛି। କାରଣ ଅନେକ ନାଳ ନର୍ଦ୍ଦମା ବର୍ତ୍ତମାନ ମଧ୍ୟ ମୁକୁଳା ପଡ଼ିଛି, ଏବଂ ଯେଉଁ ଡ୍ରେନେଜ୍ କଥା କୁହାଯାଉଛି ବର୍ତ୍ତମାନ ମଧ୍ୟ ବ୍ୟାରିକେଡ଼ କରିବା ବାକି ରହିଛି, ଏବଂ ଅନେକ ମୁକୁଳା ଡ୍ରେନ୍ ବର୍ତ୍ତମାନ ଆମେ କହିପାରିବା ଯେ ଯେଉଁଠି ବ୍ୟାରିକେଡ଼ କରିବାର ଆବଶ୍ୟକତା ରହିଛି ସେଠି ବାଉଁଶର ବ୍ୟାରିକେଡ଼ କରାଯାଇଛି। ଗତ ବର୍ଷ ମଧ୍ୟ ଆମେ ଦେଖିଥିଲେ ଗୋଟିଏ ଛୋଟ ଶିଶୁ ସାଇକେଲରୁ ଖସି ପଡ଼ି କିଭଳି ଭାବରେ ନିଜର ଜୀବନ ହାରିଥିଲେ, ଚଳିତ ବର୍ଷ ମଧ୍ୟ ସେଇ ଆମେ କହିପାରିବା ଯେ ବର୍ତ୍ତମାନ ମଧ୍ୟ ସେଠି ବାଉଁଶର ବ୍ୟାରିକେଡ଼ ଦିଆଯାଇଛି, ଅର୍ଥାତ୍ ଚଳିତ ବର୍ଷ ମଧ୍ୟ ସେଭଳି ଅଘଟଣ ଘଟିପାରେ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେଣୁ ବର୍ତ୍ତମାନ ମଧ୍ୟ ବିଏମ୍ସି କାମ କରିବାର ଆବଶ୍ୟକତା ରହିଛି ଯଦି ଆଗକୁ ଏଭଳି ବର୍ଷା ଜାରି ରହେ, ତେଣୁ ସେଭଳି ଅଘଟଣ ନ ଘଟିବ ବୋଲି କିଛି ବିଲକୁଲ ଏହାକୁ ମଧ୍ୟ ଏଡ଼ାଯାଇ ନପାରେ। ଏବଂ ଗୋଟିଏ ପଟେ ଚାଷୀ କୂଳଙ୍କ ପାଇଁ ନିଶ୍ଚୟ ଆଶ୍ୱସ୍ତିକର ଖବର କି ସ୍ୱାଭାବିକ ବର୍ଷା ହେବ, ଏବଂ ଅନ୍ୟପଟେ ରାଜଧାନୀ କଟକ ବାସିନ୍ଦାଙ୍କ ପାଇଁ ନିଶ୍ଚୟ ଯଦି ଲଗାତାର ବର୍ଷା ହୁଏ ଚିନ୍ତା ବଢ଼ିବ, ତାକୁ ନେଇ ସିଏମ୍ସି ବିଏମ୍ସି କିଭଳି ଭାବରେ ପ୍ରତିକାର ବ୍ୟବସ୍ଥା କରୁଛନ୍ତି ଏବଂ ମୁକାବିଲା କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରୁପମା ଏବଂ କାମରାଜ ବିସ୍ତୃତ ଭାବରେ ମୋ ସହିତ ଆଲୋଚନା କରିଥିବା ପାଇଁ।